ଜୟ ଜଗନ୍ନାଥ। ଗୁଡଲା ଗୁଲିର ସୁଇଟ୍ ଫ୍ୟାମିଲିକି ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କହିବାକୁ ଯାଉଛି କି ଆକ୍ଚୁଆଲି ଆମେ ଆମ ଲାଇଫରେ କିଭଳି ସୁଖ ଶାନ୍ତି ପାଇପାରିବା। ମଣିଷ ଭାବେ କି ଯେତେବେଳେ ବହୁତ ପଇସା କମେଇ ଦିଏ, ତା ପାଖରେ ସୁଖ ଶାନ୍ତି ପଳେଇ ଆସେ। କିଛି ମଣିଷ ଭାବନ୍ତି ଭଲ ଗାଡ଼ି, ଭଲ ଘର କରିନେଲେ ସୁଖ ଶାନ୍ତି ପଳେଇ ଆସେ ଏବଂ କିଛି ଲୋକ ଭାବନ୍ତି ବିବାହ କରିଦେଲା ପରେ ମଧ୍ୟ ସୁଖ ଶାନ୍ତି ପଳେଇ ଆସେ ବୋଲି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ଯାହା ପାଖରେ ସୁନ୍ଦର ଗାଡ଼ି ଥାଏ, ଭଲ ଘର ଥାଏ, ସିଏ ଯେ ଧନୀ, ଏଇଟା ଭୁଲ। ଯାହା ପାଖରେ ଉଚ୍ଚ ମନ ଏବଂ ଆଚାର ବିଚାର ବ୍ୟବହାର ବହୁତ ସୁନ୍ଦର ଥାଏ, ସିଏ ହିଁ ଧନୀ, ମନରେ ଧନୀ ହେଇଥାଏ। ଏବଂ ଯାହା ପାଖରେ ଯିଏ ଇଂଲିଶ କହିପାରୁଥାଏ, ସିଏ ଯେ ମାନେ ଭଲ ଏଜୁକେଟେଡ଼ ବା ମାନେ ଭଲ ପାଠ ପଢ଼ିଥିବା ମଣିଷ, ଏଇଟା ଭୁଲ। ଯିଏ ସମସ୍ତଙ୍କୁ ସମାନ ଦେଖୁଥାଏ, ସମାନ ଭାବରେ ବ୍ୟବହାର କରୁଥାଏ ଏବଂ ନିଜକୁ ଅନ୍ୟ ମଧ୍ୟରେ ଏବଂ ଅନ୍ୟକୁ ନିଜ ମଧ୍ୟରେ ଦେଖିପାରୁଥାଏ, ସେ ମଣିଷ ହିଁ ଆକ୍ଚୁଆଲି ବୁଦ୍ଧିମାନର ପରିଚୟ ଦେଇଥାଏ। ମୁଁ ଆପଣଙ୍କୁ ଏକ ସୁନ୍ଦର ଆଜି ଉଦାହରଣ ଦେବାକୁ ଚାହୁଁଛି। କୌଣସି ଏକ ଗ୍ରାମରେ ଗୋଟିଏ ଗରିବ ଘରର ଗୋଟିଏ ପିଲାଟେ ଥିଲା, ଯିଏକି ପାଠଶାଠ ପଢ଼ିକିରି ଆମର ଓଡ଼ିଶା ସରକାରଙ୍କର ଗୋଟେ ପଦବୀରେ ଜବ୍ କରିଥିଲା ଏବଂ ରିଟାୟାରମେଣ୍ଟ ମଧ୍ୟ ନେଲା। ରିଟାୟାରମେଣ୍ଟ ନେଲା ପରେ ତାଙ୍କ ଗାଁର ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ତାଙ୍କୁ ମୁଖ୍ୟ ଅତିଥି ଭାବରେ ଡକା ହେଇଥିଲା। ସେ ଆସିଥିଲେ ମଧ୍ୟ। ସେଠି ତାଙ୍କୁ କିଛି କହିବା ପାଇଁ ଅନୁରୋଧ କରିଥିଲେ ଲୋକମାନେ। ତେଣୁ ସେ ସେଠି କହିଥିଲେ, ଆପଣ ଭାବୁଥିବେ ମୁଁ ଏତେ ପଇସା ଇନକମ୍ କଲି, ଏତେ ଭଲ ପଦବୀରେ ଥିଲି, ବହୁତ ନାଁ କମେଇଛି, ମୁଁ ବହୁତ ଖୁସିରେ ଥିବି, କିନ୍ତୁ ନା, ମୁଁ ବହୁତ ଦୁଃଖରେ ଅଛି। ଲୋକମାନେ ବି ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ କି ଏତେ ଭଲ ପଦବୀ ଥିବା ଲୋକ, ଏତେ ଘର ବାଡ଼ି ଧନ ସମ୍ପତ୍ତି ଅର୍ଜନ କରିସାରିଥିବା ଲୋକ କାହିଁକି ଏତେ ଦୁଃଖରେ ଅଛନ୍ତି? ସେ କହିଲେ, ଆକ୍ଚୁଆଲି ମୁଁ ଓଡ଼ିଶା ସରକାରଙ୍କ ଏକ ଭଲ ପଦବୀରେ ଥିଲି, ରିଟାୟାରମେଣ୍ଟ ନେଲି ମଧ୍ୟ ଏବଂ ମୋର ଦୁଇଟି ପୁତ୍ର। ମୁଁ ଭୁବନେଶ୍ୱରରେ ଗୋଟିଏ ଘର କରିଛି, ତିନି ମହଲା ଘର, ଯାହାର ଉପର ଫ୍ଲୋରରେ ମୋର ବଡ଼ ପୁଅ ରହୁଛି ଏବଂ ତଳ ଫ୍ଲୋରରେ ମୋର ସାନ ପୁଅ ରହୁଛି ଏବଂ ମଧ୍ୟବର୍ତ୍ତୀ ଫ୍ଲୋରରେ ମୁଁ ନିଜେ ରହୁଛି। ମୋର କହିବାର କାରଣ ଏହା କି ଯେତେବେଳେ ମାସର 15 ଦିନ ମୋତେ ମୋ ବଡ଼ ପୁଅ ପୋଷେ ଏବଂ ମାସର ଆଉ 15 ଦିନ ମୋତେ ମୋ ସାନ ପୁଅ ପୋଷେ। କିନ୍ତୁ ଦୁଃଖର କାରଣ ଏଇକି ଯେ ଯେତେବେଳେ ମାସଟି 31 ଦିନିଆ ପଡ଼ିଯାଏ, ସେଇ 31 ତାରିଖ ଦିନ ମୋତେ ଉପବାସ ରହିବାକୁ ପଡ଼େ, କାହିଁକିନା ସେଇଦିନ ମୋତେ କୌଣସି ପୁଅ ପଚାରେ ନାହିଁ ବା ପୋଷେ ନାହିଁ। ତେଣୁ ମୁଁ ଏହା ଶିଖିପାଇଲି ଯେ ମୁଁ ପାଠ ପଢ଼ିଲି, ଭଲ ଜବ୍ କଲି, ଭଲ ପଇସା ଇନକମ୍ କଲି, ଘର କଲି, ଗାଡ଼ି କଲି, କିନ୍ତୁ ମୋ ପିଲାମାନଙ୍କୁ ଉଚିତ ସଂସ୍କାର ଏବଂ ସତ୍ଶିକ୍ଷା ଦେଇପାରିଲି ନାହିଁ, ଯେଉଁଥିପାଇଁ ଆଜି ମୁଁ ବହୁତ ଦୁଃଖିତ। ସବୁ ଥାଇ ମଧ୍ୟ ମୁଁ ଦୁଃଖିତ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଏ ଲୋଭ ମାୟା ସଂସାରକୁ ଛାଡ଼ି ଆପଣ ଠାକୁରଙ୍କ ଶରଣାଗାମୀ ହେଲେ ବହୁତ ଖୁସିରେ ରହିବେ। ଉଦାହରଣ ଦେବି କି ଆପଣଙ୍କର ସଂସାର ଯଦି ଗୋଟେ ଗୁଲୁଗୁଲା ହୁଏ, ତାହେଲେ ଆପଣଙ୍କର ହରିନାମ ସିଏ ହେଉଛି ରସଗୋଲା। ତେଣୁ ଏଇଟା ନିର୍ଭର କରେ ଆପଣମାନଙ୍କ ଉପରେ, ଆପଣ ଗୁଲୁଗୁଲା ଖାଇବେ ୟା ରସଗୋଲା ଖାଇବେ। ଏ ସଂସାର ରୂପକ ଲୋଭ, ମାୟା, କ୍ରୋଧ, ଏ ସଂସାର ରୂପକ ବିଷକୁ ପାନ କରିବା ଅପେକ୍ଷା ହରିନାମ ରସକୁ ପାନ କଲେ ଆପଣ ବହୁତ କିଛି ପାଇପାରିବେ ଏବଂ ଆପଣଙ୍କର ପୂର୍ବଜନ୍ମର କିଛି ଯଦି ବି ଖରାପ କର୍ମ ଥାଏ, ତାକୁ ବି ଆପଣ ଏଡ଼େଇ ଦେଇପାରିବେ। ତେଣୁ ଆପଣଙ୍କୁ ଏତିକି ଅନୁରୋଧ କରିବି, ହରିନାମ ରସକୁ ପାନ କରନ୍ତୁ ଏବଂ ହରିଙ୍କ ଶରଣାଗାମୀ ହୁଅନ୍ତୁ ଏବଂ ନିଜ ଜୀବନକୁ ସୁଖ କରିବା ସହିତ ନିଜ ପରିବାରର ସୁଖ, ପରିବାରର ଜୀବନକୁ ମଧ୍ୟ ସୁଖ କରନ୍ତୁ। ମୁଁ ଏଥିପାଇଁ ଏଇଟା କହୁଛି କି ମଣିଷ ସବୁବେଳେ ଭାବେ କି ଭଲ ରହିବ, ଭଲ ରହିବ, ଭଲ ରହିବ। ଆପଣ ଯେଉଁ ପରିବାର ବା ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ୟାକୁ ନେଇକି ଆପଣ ଲୋଭ କରନ୍ତି, ସିଏ କିଛି ବି ମଲା ପରେ ଆପଣଙ୍କ ସାଙ୍ଗରେ ଯାଏ ନାହିଁ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବ୍ୟାଙ୍କରେ ରହିଯାଏ, ଆପଣଙ୍କର ଜମିବାଡ଼ି ତା ଜାଗାରେ ରହିଯାଏ, ଆପଣଙ୍କ ଧର୍ମପତ୍ନୀ, ଯାହାକୁ ଆପଣ ଧର୍ମକୁ ସାକ୍ଷୀ ରଖି ବିବାହ କରିଛନ୍ତି, ସିଏ ଘରର ଏରୁଣ୍ଡି ବନ୍ଧ ଠାରୁ ବାହାରକୁ ଯାଇପାରେ ନାହିଁ ଏବଂ ଆପଣଙ୍କର ଆତ୍ମୀୟ ସ୍ୱଜନ ଯିଏକି ଶେଷ ପର୍ଯ୍ୟନ୍ତ ବା ଆପଣଙ୍କର ଶ୍ମଶାନ ପର୍ଯ୍ୟନ୍ତ ଯାଆନ୍ତି ବା ସେଇ ଶ୍ମଶାନ ଠାରୁ ଇହଲୋକ ତ୍ୟାଗ କରି ଯେତେବେଳେ ଆପଣ ପରଲୋକକୁ ଯାଆନ୍ତି ବା ଆପଣଙ୍କ ଆତ୍ମା ଯାଏ, ଆପଣଙ୍କ ସାଙ୍ଗରେ ଗୋଟିଏ ଜିନିଷ ହିଁ ଯାଏ, ସିଏ ହେଉଛି ଆପଣଙ୍କର ଭଲ କର୍ମ ୟା ତ ଖରାପ କର୍ମ। ଏଇ କର୍ମକୁ ଆମେ କିଭଳି ଭଲ କରିପାରିବା? ହରିନାମ ଦ୍ୱାରା। କାହିଁକିନା ଶାସ୍ତ୍ରରେ ଲେଖା ହେଇଛି, କଳିଯୁଗରେ ହରିନାମ ହିଁ କେବଳମ୍। ହରିନାମକୁ ଯଦି ଆପଣ ଜପ କରିବେ, ଆପଣଙ୍କର ପୂର୍ବଜନ୍ମ କର୍ମ, ଏ ଜନ୍ମର କର୍ମ ବା ଏବର ବି କର୍ମ ଆପଣ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିପାରିବେ। ତେଣୁ ଏତିକି ଅନୁରୋଧ, ଆପଣମାନେ ଆପଣଙ୍କ କର୍ମକୁ ସ୍ୱଚ୍ଛ କରନ୍ତୁ, ଇଏ ସବୁ ମୋହମାୟାକୁ ତ୍ୟାଗ କରି ହରି ହରି ହରିନାମ ନିଅନ୍ତୁ, ହରି ସମର୍ପଣରେ ରୁହନ୍ତୁ, ଜୀବନ ଖୁସି ହେଇଯିବ। ଯଦି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତେଣୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ମୁଁ ଉତ୍ସାହିତ ହେଇ ଆଉ ଏମିତିଆ କିଛି ଭଲ ଭିଡ଼ିଓ ବନେଇବି। ଜୟ ଜଗନ୍ନାଥ।